ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ବାଦିପାଲି ଗାଁରେ ଗତ 2010-2011 ମସିହାରୁ ଅଙ୍ଗନବାଡ଼ି କର୍ମୀ ନ ଆସିବାରୁ ସେ ଗାଁର ଶିଶୁମାନେ ଶିକ୍ଷାଗତ ସମସ୍ୟା ସାଙ୍ଗରେ ଅଙ୍ଗନବାଡ଼ି ଦ୍ୱାରା ମିଳୁଥିବା ସମସ୍ତ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି। ଛୁଆମାନଙ୍କୁ ତ ଭଲସେ ଖାଦ୍ୟ ଫାଦ୍ୟ ନାହିଁ, ସକାଳୁ ଛୁଆମାନଙ୍କୁ ପାଠଶାଠ ପଢ଼ାପଢ଼ି କିଛି ନାହିଁ, ବୋଲେ ସେ ୱାର୍କର ରାନ୍ଧନି ଯେନ୍ ଅଛେ ଯେ ସେ ଆସିକରି ଦୁଇ ମାସେ ତିନି ମାସେ ସେ ଛୁଆମାନଙ୍କୁ କେତେବେଳେ ଗୋଟିଏ ଦେଉଛି, ବୋଲେ ସେ ରାନ୍ଧନି ନି ଆଣିକରି ଦେବା ଗାଁ କାଣ ସେ ୱାର୍କର ଅଛେ ଯେ ସେ ଦେବାକେ। ଓହୋ, କେତେ ବର୍ଷ ହେଲାନ ଏଇଟା ତୁମର ୱାର୍କର ନେଇନ? ଛଅ ବର୍ଷ ହେଇଗଲାନ। ଯଦି ସମନ୍ୱିତ ଶିଶୁ ବିକାଶ ଯୋଜନା ଗାଁରୁ ନେଇକି ସହର ପର୍ଯ୍ୟନ୍ତ ସମସ୍ତ ଅଙ୍ଗନବାଡ଼ିମାନଙ୍କୁ କାର୍ଯ୍ୟ କରୁଛି, ଆଜି ବାଦିପାଲି ଗାଁରେ ସେ ସମନ୍ୱିତ ଶିଶୁ ବିକାଶ ଯୋଜନା ମଧ୍ୟ କାର୍ଯ୍ୟ କରୁନାହିଁ। ଅଙ୍ଗନବାଡ଼ି ବୋଲେ କେନ୍ତା ପ୍ରକାର ଅସୁବିଧା ହେଉଛି ଅଙ୍ଗନବାଡ଼ି ଦ୍ୱାରା? ସବୁ ଅସୁବିଧା ହେଉଛି, ଛୁଆମାନଙ୍କେ ଜୁଖବାର ଗୋଟେ ବି ନେଇ ଆସବାର ସୁବିଧା, ଛୁଆମାନଙ୍କର କେନ୍ କେତେ ଅଛନ୍ କେତେ କମଜୋରୀ ବି ଅଛନ୍ ଛୁଆମାନେ, ସେଥିର ବି ସୁବିଧା ନେଇ ପାଇପାରୁଛନ୍ ଛୁଆମାନେ, କିଛି ସବୁଥି ଅସୁବିଧା ଗାଁଟେ ରହିଯାଉଛି। ଏଥିରେ ଏ ବିଷୟକେ ନେଇକରି ତୁମେ କାହାକେ ଜଣେଇଛ? ହଁ, ସବେ ଲସିଆଙ୍କେ ବିଜିଥିଲେ, ବ୍ଲକ୍କେ ବି ଜଣେଇଛ। ମୁଁ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ଅପିଲ୍ କରୁଛି ଯେ ଲୋଇସିଆ ବ୍ଲକ୍ର CDPO ଶାନ୍ତା ବାରିଙ୍କୁ 9937511632 ନମ୍ବରରେ କଲ୍ କରି ଚାପ ସୃଷ୍ଟି କରନ୍ତୁ, କାରଣ ସେ ଗାଁରେ ଅଙ୍ଗନବାଡ଼ି କର୍ମୀଟିଏ ଆସିଲେ ସେ ଗାଁର ଶିଶୁମାନଙ୍କ ଶାରୀରିକ ବିକାଶ ସାଙ୍ଗରେ ମାନସିକ ବିକାଶ ଓ ବୌଦ୍ଧିକ ବିକାଶ ହେବ। ମୁଁ ଶଙ୍କର, ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।